ଭାବନ୍ତୁ ତ ଯଦି ଜଣେ ଗରିବ ମାଛ ଧରାଳୀର ସଚ୍ଚୋଟତାର ସବୁଠୁ ବଡ଼ ପରୀକ୍ଷା ହୁଏ ତେବେ କ'ଣ ହେବ? ଆଜି ଆମେ ସେମିତି ଜଣେ ଲୋକ ରଘୁର କାହାଣୀ ଶୁଣିବା ଯାହାର ପୂରା ଭାଗ୍ୟ କେବଳ ଗୋଟିଏ ନିଷ୍ପତ୍ତି ଉପରେ ହିଁ ଟିକି ରହିଥିଲା। ତ କାହାଣୀର ଆରମ୍ଭ ହେଉଛି ଠିକ୍ ଏଇଠୁ, ରଘୁର ଦୁନିଆରୁ। ଏମିତି ଗୋଟେ ଦୁନିଆ ଯେଉଁଠି ତାକୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ନିଜ ଗାଁ ଲୋକଙ୍କଠୁ ଏମିତି ଉପହାସ ଆଉ କଷ୍ଟ ସହିବାକୁ ପଡୁଥିଲା। ତେବେ ଚାଲନ୍ତୁ ପ୍ରଥମେ ରଘୁର ଜୀବନର ସେହି କଠୋର ସତ୍ୟକୁ ଟିକେ ପାଖରୁ ଦେଖିବା। ତା ସଂଘର୍ଷ କେତେ ଗଭୀର ଥିଲା, ଆଉ ତା ସ୍ତ୍ରୀ କମଳା ସହିତ ତାର ସମ୍ପର୍କ କେମିତି ଥିଲା, କାରଣ ଏଇଠି ହିଁ ପୂରା କାହାଣୀର ମୂଳଦ୍ୱାର ରହିଛି। ରଘୁର କଷ୍ଟ ଜାଣନ୍ତି ନିଜ ଭୋକ ପାଇଁ ନଥିଲା, ତାକୁ ଯନ୍ତ୍ରଣା ହେଉଥିଲା କାରଣ ସେ ନିଜ ସ୍ତ୍ରୀକୁ ଦୁଃଖରେ ଦେଖିପାରୁନଥିଲା। ଆଉ ଏଇଟା ଥିଲା ତାର ଗଭୀର ଭଲ ପାଇବାର ଗୋଟେ ସ୍ପଷ୍ଟ ପ୍ରମାଣ। ଏଇଠି ଆମେ ଦେଖିପାରିବା ସେମାନଙ୍କର ସେହି ମିଳିତ ନିରାଶାକୁ। କମଳାର କଥାଗୁଡ଼ିକ ଖାଲି ତାର ନିଜର ନଥିଲା, ସେଗୁଡ଼ିକ ରଘୁର କଷ୍ଟର ବି ପ୍ରତିଧ୍ୱନି ଥିଲା। ଆଉ ଏହା ହିଁ ସେମାନଙ୍କ ଭିତରେ ଥିବା ସେହି ଗଭୀର ଭାବନାତ୍ମକ ବନ୍ଧନକୁ ଦେଖାଉଥିଲା। ଦେଖନ୍ତୁ ତଫାତଟା କେତେ ବଡ଼। ଗୋଟେ ପଟେ ସେମାନଙ୍କର ଭଲ ପାଇବାର ଦୁନିଆ, ଆଉ ଅନ୍ୟପଟେ ବାହାର ଦୁନିଆର ନିଷ୍ଠୁରତା। ଆଉ ଏହି ପାର୍ଥକ୍ୟ ହିଁ ଥିଲା ଏ କାହାଣୀର ପ୍ରକୃତ ଭାବନାତ୍ମକ ମୂଳଦୁଆ। ତେବେ କାହାଣୀ ଏବେ ଏକ ବଡ଼ ମୋଡ଼ ନେଉଛି। ଏଥର ରଘୁର ଚରିତ୍ରର ପରୀକ୍ଷା ଦୁଃଖରେ ନୁହେଁ, ବରଂ ଦୟା ଦେଖାଇବାର ଏକ ଅଜଣା ସୁଯୋଗରେ ହେବାକୁ ଯାଉଥିଲା। ଆଉ ଏଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାର ସେଇ ନିଃସ୍ୱାର୍ଥପର ନିଷ୍ପତ୍ତି। ସେ ଜାଣିଶୁଣି ଏମିତି କଲା। ନିଜ ପାଖରେ ଯାହା ବି ସାମାନ୍ୟ ଥିଲା ସେ ସବୁ ଦେଇଦେଲା। ନିଜ ନିରାଶାକୁ ପଛରେ ପକେଇ କରୁଣାକୁ ଆଗରେ ରଖିଲା। ବୁଝିଲେ ତ, ସେ ବୃଦ୍ଧାଙ୍କର ଶେଷ କଥା ଖାଲି ଗୋଟେ ଧନ୍ୟବାଦ ନଥିଲା, ନା, ଏହା ଥିଲା ଏକ ଭବିଷ୍ୟବାଣୀ, ଗୋଟେ ସୂଚନା ଯେ ଏଇ ଛୋଟିଆ ଦୟାର କାମଟା ଆଗକୁ ଏକ ବହୁତ ବଡ଼ ଘଟଣାର କାରଣ ହେବାକୁ ଯାଉଛି। କିନ୍ତୁ ଦିନ ପରେ ଦିନ ବିତି ଚାଲିଥିଲା, ଆଉ ଚାପ ବି ବଢ଼ିବାରେ ଲାଗିଥିଲା। ଶେଷରେ କୌଣସି ରାସ୍ତା ନ ପାଇ ରଘୁ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଲା। ଆଉ ଏଇ ନିଷ୍ପତ୍ତିଟା ତାର ସଂଘର୍ଷରେ ଗୋଟେ ସମୟର ବନ୍ଧନ ବାନ୍ଧିଦେଲା। ସର୍ତ୍ତ ଏକଦମ ସିଧାସଳଖ ଥିଲା। 2 ମାସର ସମୟ। ଏହା ଭିତରେ ଟଙ୍କା ଫେରାଇବାକୁ ପଡ଼ିବ, ନହେଲେ ସମସ୍ତଙ୍କ ସାମ୍ନାରେ ଅପମାନ। ଆଉ ଏବେ ଆମେ କାହାଣୀର ସେଇ ମୋଡ଼ରେ ପହଞ୍ଚିଛେ ଯେଉଁଠି ରଘୁର ସଚ୍ଚୋଟତାକୁ ତା ଜୀବନର ସବୁଠାରୁ ବଡ଼ ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ। ଦେଖୁ ଦେଖୁ ସମୟ ସରିଗଲା। 2 ମାସ ପୂରା। ରଘୁ ଆଉ କମଳା ଠିକ୍ ସେହି ବିଫଳତାର ସାମ୍ନା କରୁଛନ୍ତି ଯାହାକୁ ସେମାନେ ଏତେ ଦିନ ଧରି ଡରୁଥିଲେ। ଠିକ୍ ସେତିକିବେଳେ ତାର ମନେ ପଡ଼ିଲା ସେଇ ବୁଢ଼ୀ ମାଉସୀଙ୍କ କଥା, ତାଙ୍କ ସାହାଯ୍ୟର ପ୍ରତିଶ୍ରୁତି। ଆଉ ସେଇଟା ହିଁ ଥିଲା ତାର ଶେଷ ଆଶା। ସେଥିପାଇଁ ସେ ପୁଣି ଥରେ ଜଙ୍ଗଲ ଆଡ଼କୁ ଦୌଡ଼ିଲା। କିନ୍ତୁ ସେଠି ପହଞ୍ଚିଲା ପରେ ସେ ଦେଖିଲା ବୁଢ଼ୀ ମାଉସୀ ତ ନାହାନ୍ତି, ଆଉ ତାଙ୍କ ବଦଳରେ ଯାହା ଥିଲା ତାହା କଳ୍ପନାର ବାହାରେ ଥିଲା। ତାର ସବୁ ସମସ୍ୟାର ସମାଧାନ, ସୁନା, ରୂପା, ଗହଣା ସବୁ ସେଇଠି ପଡ଼ି ରହିଥିଲା। ଆଉ ଏଇଟା ହିଁ ଥିଲା ତା ଜୀବନର ସବୁଠୁ ବଡ଼ ପରୀକ୍ଷା। ଆଉ ଏଇଠି କାହାଣୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ରଘୁର ଭିତରର ମଣିଷଟା ଜିତିଗଲା। ଯେତେବେଳେ ତାକୁ କେହି ଦେଖୁନଥିଲେ ଆଉ ତାର ନିରାଶା ବି ଚରମ ସୀମାରେ ଥିଲା, ଠିକ୍ ସେତିକିବେଳେ ସେ ଚୋରି କରିବାକୁ ସିଧା ସିଧା ମନା କରିଦେଲା। ତେବେ ଏତେ ବଡ଼ ସଚ୍ଚୋଟତାର ପୁରସ୍କାର କ'ଣ ମିଳିଲା? ଚାଲନ୍ତୁ ଦେଖିବା କାହାଣୀ କେମିତି ଶେଷ ହେଉଛି। ସେ ଧନ ନୁହେଁ, ସଚ୍ଚୋଟତାକୁ ବାଛିଲା ଆଉ ନିଜ ଭାଗ୍ୟର ସାମ୍ନା କରିବାକୁ ଘରକୁ ଫେରିଆସିଲା। କିନ୍ତୁ ସେ ଜାଣିନଥିଲା ଯେ ଭାଗ୍ୟ ନିଜେ ତା ପଛେ ପଛେ ଚାଲି ଆସିଛି। ଆଉ ସେଇଠି ହିଁ ହେଲା ଚମତ୍କାର। ଯେଉଁ ଧନକୁ ସେ ନିଜର ନୁହେଁ ବୋଲି ଛାଡ଼ି ଆସିଥିଲା, ସେଇ ଧନ ଏବେ ନିଜେ ଚାଲି ଚାଲି ତା ଦ୍ୱାର ମୁହଁକୁ ଆସିଯାଇଥିଲା। ତାହେଲେ ରଘୁର ଏଇ ଯୋଉ ଅବିଶ୍ୱସନୀୟ ଯାତ୍ରା, ଏଥିରୁ ଆମେ ପ୍ରକୃତରେ କ'ଣ ଶିଖିଲେ? ଚାଲନ୍ତୁ ଏହାର ମୂଳ କଥାଗୁଡ଼ିକୁ ଟିକେ ବୁଝିବା। ଏ କାହାଣୀ ଆମକୁ ଏହା ହିଁ ଶିଖାଉଛି ଯେ ସଚ୍ଚୋଟତା କେବଳ ଗୋଟେ ଗୁଣ ନୁହେଁ, ଏହା ଏକ ଶକ୍ତି। ଏମିତି ଏକ ଶକ୍ତି ଯାହା ଆମ ବାସ୍ତବତାକୁ ବି ବଦଳାଇ ଦେଇପାରେ। ଆଉ ଆମ ଜୀବନର ସବୁଠାରୁ କଠିନ ସମୟରେ ଆମେ ଯେଉଁ ନିଷ୍ପତ୍ତି ନେଉ, ସେହିଟା ହିଁ ପ୍ରକୃତରେ ଆମ ଭାଗ୍ୟକୁ ଗଢ଼ିଥାଏ। ଶେଷରେ ଏହି କାହାଣୀ ଆମ ସମସ୍ତଙ୍କ ପାଇଁ ଗୋଟିଏ ପ୍ରଶ୍ନ ଛାଡ଼ି ଯାଉଛି। ଆମେ ଯାହାକୁ ଭାଗ୍ୟ ବୋଲି କହୁଛୁ, ତାହା କ'ଣ ପ୍ରକୃତରେ ଆମ କର୍ମ ଆଉ ଆମ ସଚ୍ଚୋଟତାର ହିଁ ଏକ ପ୍ରତିଫଳନ ନୁହେଁ କି?